ରାଧେଶ୍ୟାମ। ତ ଆପଣମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଗୀତା ପଢ଼ିକି ଶୁଣାଇଥିଲି, ସେଇଠୁ ପୁଣି ଆରମ୍ଭ କରିବା। ଚାଲନ୍ତୁ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଇ ନିଷ୍କାମ କର୍ମ ଯୋଗରେ କ୍ରିୟାତ୍ମକ ବୁଦ୍ଧି ଗୋଟିଏ ହିଁ ଅଟେ। କ୍ରିୟା ଗୋଟିଏ ଏବଂ ପରିମାଣ ମଧ୍ୟ ଗୋଟିଏ। ଆତ୍ମିକ ସମ୍ପତ୍ତି ହିଁ ସ୍ଥିର ସମ୍ପତ୍ତି। ଏହି ସମ୍ପତ୍ତିକୁ ପ୍ରକୃତିର ଦ୍ୱନ୍ଦ୍ୱରୁ ଧୀରେ ଧୀରେ ଅର୍ଜିତ କରିବା ହିଁ ବ୍ୟବସାୟ ଅଟେ। ଏହି ବ୍ୟବସାୟ ଅଥବା ନିଶ୍ଚୟାତ୍ମକ କ୍ରିୟା ମଧ୍ୟ ଗୋଟିଏ। ତେବେ ତ ଯେଉଁମାନେ ବହୁତ କ୍ରିୟାମାନ କରୁଛନ୍ତି, ସେମାନେ ଭଜନ କରୁନାହାନ୍ତି? ଶ୍ରୀକୃଷ୍ଣ କହୁଛନ୍ତି, ହଁ, ସେମାନେ ଭଜନ କରୁନାହାନ୍ତି। ସେଇ ପୁରୁଷମାନଙ୍କ ବୁଦ୍ଧି ଅନେକ ଶାଖା ବିଶିଷ୍ଟ ହୋଇଥାଏ, ତେଣୁ ଅନନ୍ତ କ୍ରିୟାମାନ ବିସ୍ତାର କରିଥାନ୍ତି। ହେ ପାର୍ଥ, ସେମାନେ କାମାତ୍ମାନ ଅର୍ଥାତ୍ କାମନାଯୁକ୍ତ, ବେଦ ବାଦରତ ଅର୍ଥାତ୍ ବେଦ ବାକ୍ୟରେ ଅନୁରକ୍ତ, ସ୍ୱର୍ଗ ପରା ଅର୍ଥାତ୍ ସ୍ୱର୍ଗ ହିଁ ପରମ ଲକ୍ଷ୍ୟ ମାନନ୍ତି ଯେ ଏଠାରୁ ଆଗକୁ ଆଉ କିଛି ନାହିଁ। ଏହିପରି କହୁଥିବା ଅବିବେକୀ ଲୋକ ମୃତ୍ୟୁ ଜନ୍ମରୂପୀ ଫଳ ପ୍ରଦାନ କରୁଥିବା ଭୋଗ ଓ ଐଶ୍ୱର୍ଯ୍ୟ ପ୍ରାପ୍ତି ନିମନ୍ତେ ବହୁ କ୍ରିୟାମାନ ବିସ୍ତାର କରିନେଇଥାନ୍ତି ଏବଂ ଲୋକ ଦେଖାଣିଆ ଶୋଭାଯୁକ୍ତ ବାଣୀ ବ୍ୟକ୍ତ ମଧ୍ୟ କରିଥାନ୍ତି। ଅର୍ଥାତ୍ ଅବିବେକୀମାନଙ୍କୁ ବୁଦ୍ଧି ଅନେକ ଭେଦଯୁକ୍ତ ହୋଇଥାଏ, ସେମାନେ ଫଳ ବିଶିଷ୍ଟ ବାକ୍ୟରେ ହିଁ ଅନୁରକ୍ତ ରହିଥାନ୍ତି। ବେଦର ବାକ୍ୟକୁ ହିଁ ପ୍ରମାଣ ମାନନ୍ତି, ସ୍ୱର୍ଗକୁ ହିଁ ଶ୍ରେଷ୍ଠ ମାନନ୍ତି। ସେମାନଙ୍କ ବୁଦ୍ଧି ଅନେକ ଭେଦଯୁକ୍ତ ହୋଇଥାଏ, ତେଣୁକରି ସେମାନେ ଅନନ୍ତ କ୍ରିୟାମାନ ରଚନା କରନ୍ତି। ସେମାନେ ଲୋକମାନଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ନିମନ୍ତେ କିଛି ନା କିଛି ପ୍ରଦର୍ଶନ କରି ଦେଖାଇଥାନ୍ତି। ସେମାନେ ତ ପରମ ତତ୍ତ୍ୱ ପରମାତ୍ମାଙ୍କ ନାମ ହିଁ ନେଇଥାନ୍ତି, କିନ୍ତୁ ପରମାତ୍ମାଙ୍କ ନାମରେ ଅନନ୍ତ କ୍ରିୟାମାନ କରି ନେଇଥାନ୍ତି। ତେବେ କ'ଣ ଅନନ୍ତ କ୍ରିୟା କର୍ମ ନୁହେଁ? ଶ୍ରୀକୃଷ୍ଣ କହୁଛନ୍ତି, ନାହିଁ, ଅନନ୍ତ କ୍ରିୟାମାନ କର୍ମ ନୁହେଁ। ତେବେ ସେଇ ନିଶ୍ଚିତ କର୍ମ କ'ଣ? ଶ୍ରୀକୃଷ୍ଣ ବର୍ତ୍ତମାନ ତାହାକୁ କହୁନାହାନ୍ତି। ସେ କେବଳ ଏତିକି ହିଁ କହୁଛନ୍ତି ଯେ ଅବିବେକୀମାନଙ୍କ ବୁଦ୍ଧି ଅନନ୍ତ ଶାଖା ବିଶିଷ୍ଟ ହୋଇଥାଏ, ତେଣୁ ସେମାନେ ଅନନ୍ତ କ୍ରିୟାମାନଙ୍କୁ କରିଥାନ୍ତି। ସେମାନେ କେବଳ କ୍ରିୟାର ବିସ୍ତାର ହିଁ କରନ୍ତି ନାହିଁ, ଅପିତୁ ସେମାନେ ନିଜର ଆଳଙ୍କାରିକ ଶୈଳୀରେ ତାହା ବ୍ୟକ୍ତ ମଧ୍ୟ କରିଥାନ୍ତି। ତାହାର ପ୍ରଭାବ କ'ଣ ହୋଇଥାଏ? ସେମାନଙ୍କ ବାଣୀର ଛାପ ଯେଉଁମାନଙ୍କ ଚିତ୍ତରେ ପଡ଼ିଯାଏ, ହେ ଅର୍ଜୁନ, ତାହାଙ୍କ ବୁଦ୍ଧି ମଧ୍ୟ ନଷ୍ଟ ହୋଇଯାଏ ନା କି ସେମାନେ କିଛି ପାଆନ୍ତି? ସେଇ ବାଣୀ ଦ୍ୱାରା ଯେଉଁମାନଙ୍କ ଚିତ୍ତ ହରଣ ହୋଇଯାଇଥାଏ ଏବଂ ଭୋଗ ଐଶ୍ୱର୍ଯ୍ୟ ଦ୍ୱାରା ଆସକ୍ତ ପୁରୁଷ ଅନ୍ତଃକରଣରେ କ୍ରିୟାତ୍ମକ ବୁଦ୍ଧି ରହି ନଥାଏ, ଇଷ୍ଟ ପ୍ରତି ସମାଧିତ କରୁଥିବା ନିଶ୍ଚୟାତ୍ମକ କ୍ରିୟା ସେମାନେ ଦ୍ୱାରା ହୁଏ ନାହିଁ, ସେମାନଙ୍କ ଦ୍ୱାରା ହୁଏ ନାହିଁ। ଏହିପରି ଅବିବେକୀମାନଙ୍କ ବାଣୀ କିଏ ଶୁଣିଥାଏ? ଭୋଗ ଓ ଐଶ୍ୱର୍ଯ୍ୟରେ ଆସକ୍ତ ଥିବା ବ୍ୟକ୍ତି ହିଁ ଶୁଣିଥାଏ। ଯେଉଁମାନେ ଭୋଗ ବିଳାସକୁ ପାଇବାକୁ ଆସକ୍ତ ଥାନ୍ତି, ସେଇ ବ୍ୟକ୍ତିମାନେ ଏମିତି ବାଣୀକୁ ଶୁଣିଥାନ୍ତି। ଅଧିକାରୀ ଅର୍ଥାତ୍ ଶୁଦ୍ଧ ଅନ୍ତଃକରଣ ଯୁକ୍ତ ବ୍ୟକ୍ତି ଶୁଣନ୍ତି ନାହିଁ। ଅବିବେକୀ ପୁରୁଷଙ୍କଠାରେ ସମ ଏବଂ ଆଦି ତତ୍ତ୍ୱରେ ପ୍ରବେଶ କରାଯାଉଥିବା ନିଶ୍ଚୟାତ୍ମକ କ୍ରିୟା ଦ୍ୱାରା ସଂଯୁକ୍ତ ବୁଦ୍ଧି ହୁଏ ନାହିଁ। ପ୍ରଶ୍ନ ଉଠୁଥାଏ ଯେ ବେଦ ବଚନରେ ଅନୁରକ୍ତ କ'ଣ ସେ ମଧ୍ୟ ଭୁଲ କରୁଛନ୍ତି? ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ବେଦ ତ୍ରିଗୁଣ ସତ୍ୱ, ରଜ, ତମ ପର୍ଯ୍ୟନ୍ତ ହିଁ ପ୍ରକାଶିତ କରିଥାଏ। ଏହାର ଆଗକୁ ସେ ମଧ୍ୟ ଜାଣିନଥାଏ। ତେଣୁ ହେ ଅର୍ଜୁନ, ତୁମେ ତିନି ଗୁଣରୁ ଉର୍ଦ୍ଧ୍ୱକୁ ଉଠ, ଅର୍ଥାତ୍ ବେଦମାନଙ୍କ କାର୍ଯ୍ୟକ୍ଷେତ୍ରରୁ ଆଗକୁ ବଢ଼। କିପରି ବଢ଼ିବ? ଏହା ଉପରେ ଶ୍ରୀକୃଷ୍ଣ କହୁଛନ୍ତି, ନିର୍ଦ୍ୱନ୍ଦ୍ୱ, ସୁଖ ଦୁଃଖ ଦ୍ୱନ୍ଦ୍ୱରୁ ରହିତ, ନିତ୍ୟ ସତ୍ୟ ବସ୍ତୁରେ ସ୍ଥିତ ଏବଂ ଯୋଗକ୍ଷେମକୁ ଇଚ୍ଛା ନ ରଖି ଆତ୍ମପରାୟଣ ହୁଅ। ଏହିପରି ଉର୍ଦ୍ଧ୍ୱକୁ ଉଠ। ପ୍ରଶ୍ନ ଉଠୁଛି ଯେ ଆମ୍ଭେମାନେ ହିଁ ଉଠିବା ନା କୌଣସି ବ୍ୟକ୍ତି ବେଦକୁ ଉପରକୁ ଉଠିଛନ୍ତି? ଶ୍ରୀକୃଷ୍ଣ କହୁଛନ୍ତି ଯେ ଆଗକୁ ଯିଏ ମଧ୍ୟ ଉଠିଛି, ସେ ବ୍ରହ୍ମାଙ୍କ ନିଶ୍ଚୟ ଜାଣିଥାଏ ଏବଂ ବ୍ରହ୍ମଙ୍କୁ ଜାଣିଥାଏ, ସେ ହିଁ ବିପ୍ର। ତ ଆପଣଙ୍କୁ କେମିତି ଲାଗିଛି, ଆପଣମାନେ କହିବେ। ସେତିକିରେ ରଖିବା। राधे श्याम, आप सबका मंगल हो। Blessing, blessing, blessing.